ଜାତୀୟକରଣ କରିଦେଲେ ଆଉ କ'ଣ ସ୍ୱୀକୃତି ଦେଲେ। ଯେଉଁମାନେ ଜୁଆ ଖେଳିବା କଥା ତମମାନଙ୍କ ଭିତରୁ ଇଚ୍ଛା କରୁଛ, ତାକୁ ତମେ ଖେଳିପାରିବ, ଜୋରିମାନା ଦେଇକି ଖେଳିବ ଆଉ କ'ଣ। ମାନେ ସେଇଟା ମାନେ କାଛୁ କୁଣ୍ଡିଆ ବିଞ୍ଚି ଭଳିଆ ମାଡ଼ି ଚାଲିବ ରାଜ୍ୟରେ ଆଉ କ'ଣ। ତାକୁ ଏଭଳି ଭାବରେ ସେ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କଲେ ଡବଲ ଇଞ୍ଜିନ୍ ସରକାର, ଯାହା ଦୁର୍ଭାଗ୍ୟଜନକ। କେନ୍ଦ୍ରରେ ଅନଲାଇନ୍ ଗେମିଂକୁ ବନ୍ଦ କରାଯାଉଛି, ଯାହାର କୁପ୍ରଭାବ ଦ୍ୱାରା ଲକ୍ଷ ଲକ୍ଷ ଛାତ୍ର କ୍ୟାମ୍ପସରେ ପ୍ରଭାବିତ ହେଉଛନ୍ତି, ଯାହାକୁ ଆମେ ସ୍ୱାଗତ କରିଛୁ। କେନ୍ଦ୍ର ସରକାର ସେଠି ଗୋଟେ କଥା କହୁଛନ୍ତି, ତାଙ୍କର ଲେଫ୍ଟ ହ୍ୟାଣ୍ଡ ଏଠି ଯେଉଁ କାର୍ଯ୍ୟକ୍ରମ କରୁଛି ସେ ତ ସ୍ୱୀକୃତି ଦେଉଛି। ତେଣୁକରି ଯେଉଁ ପନିସମେଣ୍ଟ ଥିଲା, ଆମର ପୂର୍ବଜମାନେ ଏଇ ଗୃହରେ ପାସ୍ କରିଥିଲେ ଯେ ଜୁଆ ଖେଳିଲେ ତାକୁ ଜେଲ ଦଣ୍ଡ ହେବ, ଆଉ ଜେଲ ଦଣ୍ଡ ନାହିଁ, ତାକୁ ଜୋରିମାନା ଦେଇଦେବ। ଜୋରିମାନା ଦେଲେ ସେ ତାଙ୍କର ଖସି ଚାଲିଯିବ। ଆ ଦ୍ୱାରା ତ ବହୁତ ବଢ଼ିବ ସମାଜରେ, ମାନେ ଗୋଟେ ତନାବ ସୃଷ୍ଟି ହେବ। ଗାଁ ଗଣ୍ଡାରେ କୌଣସି ଜାଗାରେ ଏଭଳି ପରିସ୍ଥିତି ନଥିଲା। ଇଏ ଓଡ଼ିଆ ଅସ୍ମିତା ବିରୋଧୀ କାର୍ଯ୍ୟକ୍ରମ। ସଂଶୋଧନ ଆଣିବେ? ସଂଶୋଧନ ନାହିଁ, ତାକୁ ପ୍ରତ୍ୟାହାର କରିବେ ନା। ପ୍ରତ୍ୟାହାର କଲେ ସହଯୋଗ କରିବୁ, ଆଉ ପ୍ରତ୍ୟାହାର ନ କଲେ କେମିତି ସହଯୋଗ ହବ ଭାଇ?